ବେପାରୀଙ୍କ ନିୟନ୍ତ୍ରଣରେ ପରିବା ଦର। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳରେ ବର୍ଷର ସବୁ ଋତୁରେ ପନିପରିବା ଦର ଆକାଶ ଛୁଆଁ ରହିଥାଏ। ଏହାର ମୁଖ୍ୟ କାରଣ ହେଲା, ବଡ଼ବିଲ ଅଞ୍ଚଳବାସୀ ପନିପରିବା ହେଉ ବା ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ପାଇଁ ବାହାର ଅଞ୍ଚଳ ଉପରେ ନିର୍ଭର କରିଥାନ୍ତି। ବଡ଼ବିଲ ସହରଠାରୁ 30-40 କିଲୋମିଟର ଦୂରରେ ଥିବା ଗ୍ରାମାଞ୍ଚଳର ଚାଷୀମାନେ ବଡ଼ବିଲ ଅଞ୍ଚଳବାସୀଙ୍କୁ ପନିପରିବା ଯୋଗାଇ ଦିଅନ୍ତି। ଏଥିସହିତ ପଡ଼ୋଶୀ ଝାଡ଼ଖଣ୍ଡ ପ୍ରଦେଶର ପନିପରିବା ବେପାରୀମାନେ ମଧ୍ୟ ବଡ଼ବିଲ ଅଞ୍ଚଳବାସୀଙ୍କୁ ପନିପରିବା ଯୋଗାନ୍ତି। ତେବେ ବଡ଼ବିଲ ଅଞ୍ଚଳରେ ପନିପରିବା ବିକ୍ରୟ ନିମନ୍ତେ ଉପଯୁକ୍ତ ଭେଣ୍ଡିଂ ଜୋନ୍ର ସୁବିଧା ନଥିବାରୁ ଗ୍ରାମାଞ୍ଚଳରୁ ଆସୁଥିବା ପରିବା ଚାଷୀମାନେ ପନିପରିବା ବିକ୍ରୟ ନିମନ୍ତେ ଉପଯୁକ୍ତ ସ୍ଥାନ ପାଆନ୍ତି ନାହିଁ। ଏହାର ସୁଯୋଗ ନେଇ କେତେକ ଅସାଧୁ ପନିପରିବା ବେପାରୀ ଚାଷୀମାନଙ୍କ ଠାରୁ ଶସ୍ତା ଦରରେ ପରିବା କିଣି ଏହାକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୁଏ। ତେଣୁ ପନିପରିବା ବେପାରୀମାନେ ବଡ଼ବିଲ ଅଞ୍ଚଳରେ ପରିବା ଦର ନିର୍ଦ୍ଧାରଣ କରୁଥିବା ବେଳେ ପନିପରିବା ଦର ସବୁବେଳେ ଆକାଶ ଛୁଆଁ ରହିଥାଏ।